ନମସ୍କାର, ଲକି ଲୋସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଖାସ୍ତା ଦିଆ ନିମକି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ଆପଣ ମାସ ମାସ ଧରି ଷ୍ଟୋର୍ କରି ରଖିପାରିବେ ମଧ୍ୟ। ଆପଣ ଏହାକୁ ସ୍ନାକ୍ସ ଭାବେ କିମ୍ବା ଚାହା ସହିତ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ତ ଫାର୍ଷ୍ଟ ମୁଁ ନେଇଛି ମଇଦା, 1 କପ୍ ହେବ ମଇଦା। ତାପରେ ଦେଇଛି କଳା ଜିରା ଫ୍ଲେଭର୍ ପାଇଁ, ମାନେ ବହୁତ ବଢ଼ିଆ ବାସ୍ନା ହେବ। ଆଉ ଟିକେ ଅଜୱାଇନ୍ ଦେଇଛି, ଆପଣ ଚାହିଁଲେ ଅଜୱାଇନ୍ ସ୍କିପ୍ କରିପାରିବେ। ଆଉ 3 ବଡ଼ ଚାମଚ ତେଲ ନେଇଛି, ଯେଉଁଟାକି ଆମର ଖାସ୍ତା ବନିବ ମଇଦାଟା ବହୁତ ବଢ଼ିଆ ସେ। ଏବେ ମୁଁ ସବୁଗୁଡ଼ା ଏଡ଼୍ କରିଦେଇଛି। ଆକୁ ପୁରା ଭଲସେ ଖାସ୍ତା କରିଦେବା, ଭଲସେ ଆକୁ ମିକ୍ସ କରିବା। ତ ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ଏମିତି ମୁଠା ହେଇଯାଉଛି। ଆଉ ଜାଣିବେ ମୁଠା ହେଇଗଲା ମାନେ ଆପଣଙ୍କର ଖାସ୍ତାଟା ପୁରା ପରଫେକ୍ଟ ବନିଯାଇଛି। ତ ୟାକୁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ସେପ୍ରେ ଆଣିଦେବା। ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ପକାଇ ପକାଇ ଆକୁ ଚକଟି ନେଉଛି ଆଉ ଗୋଟେ do ସେପ୍ରେ ମଧ୍ୟ କରିଦେଲି। ଏମିତି ପରଫେକ୍ଟ do କରିବେ, ବେଶୀ ନରମ କରିବେନି, ଯେଉଁଟାକି ବେଲିଲା ବେଳେ ଆପଣଙ୍କର ବେଲି ହେଇପାରିବନି। ତ ମୁଁ 10 ମିନିଟ୍ ପାଇଁ ରେଷ୍ଟ କରି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଡୋଟା ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ୟାକୁ ଆଉ ଟିକେ ଅଳ୍ପ ଚକଟି ଦେବେ। ତାପରେ ମୁଁ ୟାକୁ ଦୁଇ ଭାଗ କରିଦେଇଛି, ଯେଉଁଟାକି ମୋତେ କଟ୍ କରିବା ପାଇଁ ସୁବିଧା ହେବ ବେଲିକି। ତ ମୁଁ ଏଇଠି ବେଲଣ ବାଡ଼ି ନେଇଛି ରୁଟି ବେଲିବାର। ତ ଏଥିରେ ଟିକେ ମଇଦା ମୁଁ ଚାରିପଟେ ଡଷ୍ଟ କରିଦେଲି। ତାପରେ ୟାକୁ ଗୋଟେ ରାଉଣ୍ଡ ସେପ୍ର କରିକି ଆକୁ ମୁଁ ଚାରିଆଡ଼େ ପୁରା ବଡ଼ ସେ ଗୋଟେ ରୁଟି କରିଦେବି। ଏବେ ଦେଖନ୍ତୁ, ଏତିକି ମୁଁ ମୋଟା କରିଛି। ଆଉ ୟାଠୁ ଅଧିକ ମୋଟା କଲେ ପ୍ରାୟ ସିଝିବନି। ଆଉ କଟ୍ କଲା ଆସି ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ମୋର କଟର୍ ନଥିଲା, ତ ମୁଁ ଛୁରୀରେ ହିଁ କାଟି ଦେଉଛି। ଏବେ ଦେଖନ୍ତୁ, ବଢ଼ିଆ ସେ ମୁଁ ଏମିତି ସେପ୍ରେ ସବୁଗୁଡ଼ା ବଢ଼ିଆ ସେ କଟ୍ କରିଦେଲି। ତାପରେ ଏବେ ଆମେ ଆକୁ ଫ୍ରାଏ କରିବା। ତ ତେଲକୁ ଅତ୍ୟଧିକ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ତେଲକୁ ଗରମ କରିବେ। ତାପରେ ଏଥିରେ ଗୋଟି ଗୋଟି କରି ସବୁ ଯେତିକି ନିମକି ରହିବ, ସେତିକି ଆଡ଼୍ କରିଦେବା ତେଲରେ। ଏବେ ଦେଖନ୍ତୁ, ବଢ଼ିଆ ସେ ବବଲ୍ସ ଆସୁଛି। ଏତିକି ହିଁ ତେଲ ଗରମ ରହିବା ଦରକାର, ଆଉ ଯାହାଫଳରେ କି ନିମକି ଗୁଡ଼ା ବହୁତ ବଢ଼ିଆ ସେ ଫ୍ରାଏ ହେଇଯିବ। ଆଉ ୟାକୁ ଗୋଲ୍ଡେନ୍ ହେବା ଯାଏଁ ଟିକେ ଫ୍ରାଏ କରିବା। ଏବେ ଦେଖନ୍ତୁ, କଲର୍ ବଢ଼ିଆ ଚେଞ୍ଜ ହେଇଯାଇଛି ତା'ର। ଆଉ ଏତିକି କଲର୍ ରହିଲେ ହିଁ ଖାଇବା ପାଇଁ ଟେଷ୍ଟ ଲାଗିବ ଆଉ ଭଲ ଲାଗିବ ମଧ୍ୟ, କ୍ରିସ୍ପିନେସ୍ ଆସିବ। ତ ଏବେ ମୁଁ ଫ୍ରାଏ କରିକି ବାହାର କରିଦେଲି। ତ ସାଙ୍ଗମାନେ, ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଘରେ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଏହାକୁ ଆପଣ ମାସ ଧରି, ମାସ ମାସ ଧରି ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଆଉ ଖାଇବା ପରେ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ରହିଲି, ପୁଣି ଦେଖା ହେବ ଏମିତି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Thank you so much, love you all.